ବର୍ଷା ପାଗରେ ପିଲା ଗୁଡ଼ା ସବୁ ସ୍କୁଲ ମାନେ କଲେଜ ଯାଉଛନ୍ତି ଆଉ ଜାଣିପାରୁନାହାନ୍ତି ତାଙ୍କର ଆଜି ଉପାୟ ମୁଁ ବତେଇବି। ବେକାର ଏ ବର୍ଷା ପାଗରେ ଘରେ ନ ରହିକିରି ବର୍ଷାରେ ଯାଉଛନ୍ତି ସବୁ ପିଲା ଗୁଡ଼ାକ। ମୁଁ ତାଙ୍କୁ ଡାକିକି ଆଜି ଗୋଟେ ଉପାୟ ବତେଇବି। ସେ ପିଲା ଆରେ ବାବୁ ଏଇ ଓଡ଼ିଆ ବୁଝୁଛୁ ତତେ? ଆ କୁଆଡ଼େ କଲେଜ ଯାଉଛୁ? ତୁ ବଢ଼ିଆ ଗୋଟେ ଚିତା ଲଗେଇଛୁ ରେ। ଏଇଠିଆ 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 ଏପଟେ ମୋ ପାଖକୁ ଆରେ। ତୋ ନାଁ କ'ଣ କହ? ଏଇଟା କାଡ଼େ ଅନ୍ଧାର ହେଇଯାଉଛି ନା। କଲେଜ ବାହାରିଲୁ କି? ମୁଁ କାହିଁକି ତ ଡାକିଲି କହିଲୁ? କଲେଜ ଯିବା ନିହାତି ଜରୁରୀ ନା କ'ଣ? आज प्रेजेंटेशन ଅଛି। ନା ମୁଁ କହୁଛି ଯୋଉ ବର୍ଷା ହଉଛି ନା ବର୍ଷାରେ ଗୋଟେ କ'ଣ କଲେଜ ଯିବୁ ନହେଲେ ମୁଁ ତତେ ଗୋଟେ ଉପାୟ ବତେଇଥାନ୍ତି। କ'ଣ ଉପାୟ କହିଲୁ? କହିବି ନା? ଦେଖେ ଏ ବର୍ଷା କାଦୁଅ ହେଇଛି ସାଇଡ୍ରେ ନାଇଁ କି? ସେପଟେ ବି ସାଇଡ୍ରେ କାଦୁଅ ଅଛି। ଏତେ ବର୍ଷା ତ ଯିବାକୁ ତତେ ଇଚ୍ଛା ହଉନଥିବ ମୁଁ ଜାଣିଛି, କାହିଁକି ମୁଁ ବି ପାଠ ପଢୁଥିଲି ନା। ବର୍ଷା ପାଗ ଯିବାକୁ ଇଚ୍ଛା ହଉ? ସତ କଥା କହ। ଇଚ୍ଛା ନାହିଁ, ଯିବାକୁ ବାଧ୍ୟ ପଡ଼ିବ। ମୁଁ କ'ଣ କରିବି? ବହି ବସ୍ତାନ ଧରିକିରି ଘରୁ ବାହାରି ପଡ଼ିବି ହେଲା। ଆମ ସ୍କୁଲଟା ହେଉଛି ଘରଠୁ ଗୋଟେ ବିଲ ରାସ୍ତା ଥିଲା, ମାନେ ଜମିର ହିଡ଼ ହିଡ଼ ଯିବାକୁ ପଡ଼ିବ। ଇଚ୍ଛା ନଥିବ ଘରୁ ବାହାରିବା ପାଇଁ, ଅନିଚ୍ଛା ସତେ ବାହାରିଥିବି ହେଲା। ସେଠୁ ଯାଉ ଯାଉ ମୁଁ ମନେ ମନେ ଭାବିଛି ମୋ ଗୋଡ଼ଟା କୋଉଠି ଖସିଯିବ, ମୋର କାଦ ଫାଦ ହେଇଗଲେ ମୁଁ ଘରକୁ ରିଟର୍ନ ହେଇକି ପଳେଇ ଆସିବି, ଆଉ ସ୍କୁଲ ଯିବାକୁ ପଡ଼ିବନି। ତତେ ସେ ଉପାୟଟା ବତେଇ ଦେଇଛି। କାଦ ଅଛି, ତୋ ଗୋଡ଼ ଖସେଇକି ତୁ କାଦ ହେଇକି ପଳା ହାରି ଆଉ କଲେଜ ଯାଆନି। ମୁଁ ଆକୁ ଗୋଟେ ଉପାୟ ବତଉଥିଲି। ଉପାୟଟା ମନେ ପାଉଛି ନାଇଁ କହ? ଏପଟୁ ଏବେ ବର୍ଷା ପାଗରେ ଯିବା ପାଇଁ ଇଚ୍ଛା ହଉଛି? ସତ କଥା କହ, ଇଚ୍ଛା ନାହିଁ ନା? ଇଚ୍ଛା ମାନେ ଅନିଚ୍ଛା ସତେ ଯିବାକୁ ପଡୁଛି ବାଧ୍ୟ ହେଇକିରି ନା ନାଇଁ? ମୁଁ ତାକୁ ଗୋଟେ ଉପାୟ ବତଉଥିଲି। ମୁଁ ଯେତେବେଳେ ପିଲାବେଳେ ପାଠ ପଢୁଥିଲି, ବର୍ଷା ପାଗ ହେଇଯିବ, ଘରେ ସ୍କୁଲ ନଗଲେ ତ ଗାଳି କରିବେ, ଅନିଚ୍ଛା ସେତେବେଳେ ଯିବି। ହେଲେ ରାସ୍ତାରେ ଯାଉ କାଦ ରାସ୍ତା ଥିବନି, ମୁଁ ଭାବୁଛି ମୋ ଗୋଡ଼ଟା ଖସିଯାନ୍ତା କି ମୁଁ କାଦ ହେଇକିରି ଘରକୁ ରିଟର୍ନ ହେଇଯାନ୍ତି, ଯେ ପ୍ୟାଣ୍ଟ ସାର୍ଟ କାଦ ହେଇଗଲା ମୁଁ ସ୍କୁଲ ଗଲିନି ହେଲା। ଦିନେ ଦିନେ ଜାଣିକିରି ଗୋଡ଼ ଖସେଇ ଦିଏ। ମୁଁ ହେଲେ ଆକୁ କହୁଥିଲି, ଦେଖି କାଦ ଫାଦ ହେଇଛି ଗୋଡ଼ ଖସେଇ ଦେଇଛି ଘରକୁ ପଳା ବୋଲି କହୁଥିଲି।